ଭାଗ 33। ହେ ଭଗବାନ! ସୋନାଲି, ମୁଁ କ'ଣ କରିବି? କେମିତି ବୁଝେଇବି ତୁମକୁ? ସେ ଝିଅ କିଏ ଜାଣିଛ? She is my cousin Roma. ପୁଣି ମିଛ? ଥାଉ, ମୋର ତୁମ ପାଖରୁ ଆଉ କିଛି ବି ଶୁଣିବାର ନାହିଁ। ମିଛ ଧରା ପଡ଼ିଗଲା ବୋଲି ସେ ମିଛକୁ ଲୁଚେଇବାକୁ ଯାଇ ଆଉ ଗୋଟେ ମିଛ। ମିଛ କାହିଁକି କହିବି ସୋନାଲି? ସେ ମୋ ମାଉସୀଙ୍କ ଝିଅ, ୟୁଏସ୍ଏରେ ରହୁଥିଲା। ସେଇଦିନ ହିଁ ସେ ଭୁବନେଶ୍ୱରରେ ଆସି ପହଞ୍ଚିଲା। ମୁଁ ତାକୁ ପିକ୍ କରିବାକୁ ଯାଇଥିଲି। ସେଥିପାଇଁ ତୁମ କଲ୍ ରିସିଭ୍ କରିପାରିନଥିଲି ଆଉ ମୋ ଫୋନ୍ ବି ସାଇଲେଣ୍ଟ ଥିଲା। ରୁମ୍କୁ ଆସିବା ପରେ ତୁମ କଲ୍ ଦେଖିଲା ବେଳକୁ ବହୁତ ଲେଟ୍ ହେଇଯାଇଥିଲା। ତାପରେ ତୁମକୁ କଲ୍ କଲି। ସେତେବେଳେ ରୋମା ମୋ ପାଖରେ ବସିଥିଲା। ତା ସହ ତୁମକୁ ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ ମୋର ସରପ୍ରାଇଜ୍ ଥିଲା। ଏମିତିକି ସେ ତୁମ ସାଙ୍ଗରେ କଥା ହେବାକୁ ବି ଚାହୁଁଥିଲା, କିନ୍ତୁ ତୁମକୁ ସରପ୍ରାଇଜ୍ ଦେବା ପାଇଁ ମୁଁ ତାକୁ କଥା କରେଇ ଦେଲିନି। ତାକୁ ଏ ପର୍ଯ୍ୟନ୍ତ ତୁମ ଫଟୋ ବି ଦେଖେଇନି। ଆମେ ସାଙ୍ଗ ହେଇ ଏଠିକି ଆସିଥାନ୍ତୁ ତୁମକୁ ଦେଖା କରିବାକୁ, କିନ୍ତୁ ତୁମେ ସନ୍ଦେହ କରି ସବୁ କିଛି ସାରିଦେଲ। ସୋନାଲି, ସବୁ ସତ କଥା ତ ଜାଣିଲ, ଏବେ କୁହ ସେ ପୁଅ କିଏ? Just wait. ତାପରେ ସୋନାଲି କାହାକୁ ଜଣକୁ ଫୋନ୍ କରି ତାଙ୍କ ଘରକୁ ଆସିବାକୁ କହିଲା। କିଛି ସମୟ ପରେ, ଆରେ, ଇଏ ତ ସେଇ ପୁଅ ଯାହାକୁ ମୁଁ ତୁମ ସହିତ ଫଟୋରେ ଦେଖିଥିଲି। ବାহ ସୋନାଲି, ବାହ! ତୁମର ଗୋଟେ କଲ୍ରେ ସେ ଏଠି ବି ଆସି ହାଜର। ଆସ ଆସ, ତୁମର ହିଁ ଅଭାବ ଥିଲା ଏଠି, ତୁମେ ଆସି ସବୁ ଅଭାବ ପୂରଣ କରିଦେଲ। ମୁଁ ଯିବା ପୂର୍ବରୁ ତୁମ ଦୁଇ ଜଣଙ୍କୁ ନିଶ୍ଚିତ କଂଗ୍ରାଚୁଲେସନ୍ ଜଣେଇକି ଯିବି। ଆଚ୍ଛା, ତୁମ ନାଁ କ'ଣ? ଅରବିନ୍ଦ। ମୋର ଆଉ ଏଠି କି ସୋନାଲି ଜୀବନରେ କିଛି ବି ଆବଶ୍ୟକତା ନାହିଁ। ସୋନାଲି ଯଦି ମୋତେ ଛାଡ଼ି ଆଉ କାହା ସହିତ ଜୀବନ ବିତେଇବାକୁ ନିଷ୍ପତ୍ତି ନେଇସାରିଛନ୍ତି, ତାହେଲେ ମୁଁ ଆଉ ଏଇଠି ରହି କରିବି କ'ଣ? Many many congratulations. ତୁମ ଦୁଇ ଜଣଙ୍କ ଆଗାମୀ ଭବିଷ୍ୟତ ଉଜ୍ଜ୍ୱଳମୟ ହେଉ। ଖୁସିରେ ରୁହ। ସମ୍ପର୍କ ଯିବା ପାଇଁ ବାହାରିଛି କି ନାହିଁ, ହଠାତ୍ ଅରବିନ୍ଦ ଜୋରରେ ହସିବାକୁ ଲାଗିଲା। ସମ୍ପର୍କ ଆଉ ସୋନାଲି ଅରବିନ୍ଦକୁ ଆଶ୍ଚର୍ଯ୍ୟ ହୋଇ ଚାହିଁ ରହିଥାନ୍ତି। ଅପା, ତୁ କାହିଁକି ଭାଇଙ୍କୁ ଏତେ ହଇରାଣ କରୁଛୁ? ସେତିକି ଥାଉ, ଆଉ ବେଶୀ ହଇରାଣ କରିବା କିଛି ଦରକାର ନାହିଁ। ଦେଖ, ସେ ସତରେ ଚାଲି ଯାଉଛନ୍ତି। ଯା, ତାଙ୍କୁ ଅଟକା। ଅପା, ଭାଇ, କ'ଣ କ'ଣ ସବୁ ଚାଲିଛି ଏଠି? ମୁଁ ତୁମମାନଙ୍କ କଥା କିଛି ବି ବୁଝିପାରୁନି। ମୋତେ ଟିକେ କହିବ କି? ଅରବିନ୍ଦ ହେଉଛି ମୋ ଦାଦାଙ୍କ ପୁଅ, ମାନେ ମୋ ସାନ ଭାଇ। ମୁଁ କଟକରୁ ଆସିବା ପରେ ବହୁତ ଦୁଃଖୀ ହେଇଯାଇଥିଲି। ଅରବିନ୍ଦ ବାଙ୍ଗଲୋରରେ ରହେ। ଛୁଟିରେ ଘରକୁ ବୁଲିବାକୁ ଆସିଥିଲା। ମୋତେ ଦେଖି ତା ମନରେ ସନ୍ଦେହ ସୃଷ୍ଟି ହେଲା। ସେ ବହୁତ ବାଧ୍ୟ କରିବାରୁ ମୁଁ ତାକୁ ବହୁ ତୁମ ବିଷୟରେ ସବୁ କଥା କହିଲି। ତାପରେ କମ୍ପ୍ୟୁଟରରେ ସେ ମୋ ସହ ତୁମ ଫଟୋକୁ ତା ଫଟୋକୁ ଯୋଡ଼ି ଦେଇ ତୁମ ପାଖକୁ ତା ନମ୍ବରରୁ ଫଟୋକୁ ପଠାଇଦେଲା। ଆଉ ମୋ ଫୋନ୍ରେ କ'ଣ କଲା କେଜାଣି, ତୁମେ ଯେତେବେଳେ ବି ମୋ ନମ୍ବରକୁ ଫୋନ୍ କଲ, ସବୁବେଳେ ଏନଗେଜ୍ କହିଲା। ମୁଁ ସେଦିନ ତୁମକୁ ରୋମା ସାଙ୍ଗରେ ଦେଖିଲା ପରେ ତୁମ ଉପରେ ଭାରି ରାଗ ଆସୁଥିଲା। ହୋଟେଲକୁ ଆସିବା ପରେ ମୋର ଏ ଅମାନିଆ ମନକୁ ବହୁତ ବୁଝିବାକୁ ଚେଷ୍ଟା କଲି। ବାପାଙ୍କୁ ମିଛରେ କହିଲି ତୁମ ସାଙ୍ଗରେ ଦେଖା ହେଇଥିଲା। ତୁମ ଅସଲ ମୁଖା ଖୋଲିବା ପାଇଁ ଅରବିନ୍ଦ ଆଉ ମୁଁ ମିଶି ଏସବୁ ପ୍ଲାନ୍ କରିଥିଲୁ। ଏଇ ବାଃ ଭାଗଟି ବାଃ! ଆପଣମାନଙ୍କୁ କେମିତି ମୋ ଲାଗିଲା, ଉପରେ ତୁମର ଟିକେ କମେଣ୍ଟ ବି ବକ୍ସରେ ଭରସା ନାହିଁ। ନିଜ ମତାମତ ସେଥିପାଇଁ ଦେଇ ଏସବୁ ନିଶ୍ଚୟ କରିଛ। ଜଣେଇବେ। ମୋତେ ତ ଆଗାମୀ ଭାଗ ବିଶ୍ୱାସ ହେଉନି। ଶୁଣିବା ପାଇଁ ମୋ ଯୋଡ଼ି ହେଇ ଜାଗାରେ ଆଉ ରୁହନ୍ତୁ ଯିଏ ବି ଥାଆନ୍ତା, ସେ ତୁମେ ବି ଠିକ୍ ଆସିଲା ଏମିତି ପରେ ହିଁ କରିଥାନ୍ତା ଧାରାବାହିକ। ସମ୍ପର୍କ। ମୁଁ ବି ସେଦିନ ତୁମକୁ ଫୋନରେ ପଚାରିଲି, ତୁମ ପାଖରେ କିଏ ଅଛି କି? ତୁମେ କ'ଣ କ'ଣ କହିଲ? ମିଛ କହିଲ। ସତ କହିଥିଲେ ହୁଏତ ଏମିତି ଝଗଡ଼ା ହୋଇନଥାନ୍ତା। ହଉ ହେଲା, ଆଉ କିଛି କହିବା ଦରକାର ନାହିଁ। ସବୁ ଭୁଲ ମୋର। ତୁମକୁ ସରପ୍ରାଇଜ୍ ଦେବାଟା ମୋ ପାଇଁ ଏତେ ବଡ଼ ମହଙ୍ଗା ପଡ଼ିଯିବ ବୋଲି ମୁଁ ଜାଣିନଥିଲି। ସରି। ତାପରେ ତିନି ଜଣ ମିଶି ଯାହା ସବୁ ହୋଇଗଲା, ସେସବୁ କହି ବହୁତ ଜୋରରେ ହସିଲେ। ପୁଣି ପୂର୍ବ ପରିକା ସବୁ ଠିକ୍ ହେଇଗଲା। କଥାରେ ଅଛି, ଭଗବାନ ଯୋଡ଼ି ବନେଇକି ମନୁଷ୍ୟମାନଙ୍କୁ ଧରାପୃଷ୍ଠକୁ ପଠାଇଥାନ୍ତି। ଯାହା ସାଙ୍ଗରେ ଯାହାର ଭାଗ୍ୟ ଡୋରି ବନ୍ଧା ହୋଇଥାଏ, ତାଙ୍କୁ କେହି ବି ଅଲଗା କରିପାରନ୍ତିନି, ଏମିତିକି ସେ ନିଜେ ବି ନୁହେଁ। ଏଇ ଭାଗଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଜ ମତାମତ ଦେଇ ନିଶ୍ଚୟ ଜଣେଇବେ। ଆଗାମୀ ଭାଗ ଶୁଣିବା ପାଇଁ ଯୋଡ଼ି ହେଇ ରୁହନ୍ତୁ ତୁମେ ଆସିଲା ପରେ ଧାରାବାହିକ ସହ।